କାର୍ଯ୍ୟକଳାପ ଗୁଡ଼ିକୁ କ୍ରମରେ ରଖିବାର ଉଦାହରଣ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ଭାଗ ଦୁଇ ହଁ ପିଲାମାନେ ପୂର୍ବ ଭିଡ଼ିଓରେ ଆମେ ବିଭିନ୍ନ କାର୍ଯ୍ୟକଳାପର କ୍ରମ ସହିତ ଜଡ଼ିତ କିଛି ଉଦାହରଣ ଦେଖିଲୁ ଏହି ଭିଡ଼ିଓରେ ଆମେ କାର୍ଯ୍ୟକଳାପର କ୍ରମ ସହିତ ଜଡ଼ିତ ଆଉ କିଛି ଉଦାହରଣ ଦେଖିବା ଛୋଟୁ ଆଉ ପିଙ୍କିଙ୍କ ଘର ନିକଟରେ ଥିବା ଏକ ଗଛରେ ପକ୍ଷୀ ବସା ବାନ୍ଧିଛନ୍ତି ଦୁହେ ପ୍ର ଦେଖନ୍ତି ଆସ ଦେଖିବା ଏ ବିଷୟରେ ସେମାନେ କଣ କଥା ହଉଛନ୍ତି ପିଙ୍କି ଦେଖ ଆଜିର ବସାରେ କିଛି ଅଣ୍ଡା ଅଛି ହଁ ଚଟୁ କେତେ ସୁନ୍ଦର ଦେଖାଯାଉଛି ପକ୍ଷୀ କେମିତି ଅଣ୍ଡା ସବୁକୁ ସଫା କରୁଛି ଆଉ ତା ଉପରେ ବସି ଅଣ୍ଡା ସବୁକୁ କେମିତି ସେକୁ ଦେଖ ହଁ

କିଛି ଦିନ ପରେ ଛୋଟୁ ଆଉ ପିଙ୍କି ଆସି ଦେଖିଲେ ଯେ ପକ୍ଷୀ ଛୁଆର ଆଖି ଖୋଲିଛି ଏବଂ ସେଠିଆ ହେବାକୁ ଚେଷ୍ଟା କରୁଛି ଆଉ ଏକ ମାସ ପରେ ଛୋଟୁ ଆଉ ପିଙ୍କି ଦେଖିଲେ ଯେ ପକ୍ଷୀ ଛୁଆ ଉଡ଼ୁଛି ଦିନେ ଉଡ଼ି ସେ ବହୁତ ଦୂରକୁ ପହଞ୍ଚିଗଲା ଆଉ ତାକୁ ମନେହେଲା ଯେ ସେ ହଜିଯାଇଛି

ତେବେ ପିଲାମାନେ ଆଜି ପାଇଁ ଏତିକି ଏହି ଭିଡ଼ିଓ ଗୁଡ଼ିକରେ ଆମେ ବିଭିନ୍ନ କାର୍ଯ୍ୟକଳାପର କ୍ରମ ବିଷୟରେ ଜାଣିଲୁ ମୁଁ ଆଶା କରେ ତୁମେ ଏହି ବିଷୟକୁ ଠିକ ଭାବରେ ବୁଝିସାରିଛ ବାଏ ପିଲାମାନେ